ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 1 ତାରିଖ, ମଙ୍ଗଳବାର। ଆଜିର ପ୍ରଥମ ଖବର ଫୋକସରେ ଶୃଙ୍ଖଳିତ ରଥଯାତ୍ରା। ଆଡ଼ପ ଦର୍ଶନ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ସବୁ ଶୃଙ୍ଖଳିତ ହେବାରେ ପ୍ରଶାସନକୁ ଭକ୍ତଙ୍କ ସହଯୋଗ ଦରକାର। ସମସ୍ତଙ୍କୁ ଦର୍ଶନ ସୁବିଧା ମିଳିବ। ଧାଡ଼ିରେ ଆସି ଭଗବାନଙ୍କ ଦର୍ଶନ କର। ସୂଚନା ଅନୁସାରେ, ଶରଧାବାଲି ଦଳାଚକଟା ପରେ ସଚେତନ ହୋଇଛନ୍ତି ରାଜ୍ୟ ସରକାର। ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଆଡ଼ପ ମଣ୍ଡପରେ ଭଗବାନଙ୍କୁ ଶୃଙ୍ଖଳିତ ଦର୍ଶନ କରିଛନ୍ତି ଭକ୍ତ। ତେବେ ଏହି ଅବସରରେ ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବାକୁ ଅନୁରୋଧ କରିଛନ୍ତି ପ୍ରକାଶ ମିଶ୍ର। ପରବର୍ତ୍ତୀ ଖବର, ଇ କେୱାଇସି ନ କଲେ ଚାଉଳ ମିଳିବ ନାହିଁ। ଇ କେୱାଇସି କୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। କେନ୍ଦ୍ର ସରକାରଙ୍କ ଇ କେୱାଇସି ଅବଧି ସରୁଛି। ବର୍ତ୍ତମାନ ସୁଦ୍ଧା 20,58,000 ଇ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ମିଳିବନି ଚାଉଳ। 3 ମାସ ପର୍ଯ୍ୟନ୍ତ ଚାଉଳ ବନ୍ଦ ରହିବ। ଇ କେୱାଇସି କଲା ପରେ ଦିଆଯିବ ଚାଉଳ, ନହେଲେ 3 ମାସ ଭିତରେ ପୁରା ବନ୍ଦ କରିଦିଆଯିବ। ତେଣୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପାନ୍ କାର୍ଡ ଆବେଦନ ଲାଗି ଆଧାର କାର୍ଡ ବାଧ୍ୟତାମୂଳକ। ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବର ପାନ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଜୁଲାଇ 1 ଅର୍ଥାତ୍ ଆଜିଠାରୁ ପାନ୍ କାର୍ଡ ଆବେଦନ ଲାଗି ଆଧାର କାର୍ଡକୁ ବାଧ୍ୟତାମୂଳକ କରିଦିଆଯାଇଛି। ଯଦି କାହା ପାଖରେ ଆଧାର କାର୍ଡ ନଥିବ, ତେବେ ସେ ଆଉ ପାନ୍ କାର୍ଡ ପ୍ରସ୍ତୁତ କରିପାରିବେ ନାହିଁ। ଏହି ପଦକ୍ଷେପ ଦ୍ୱାରା ଟିକସ ଚୋରି ଉପରେ ଲଗାମ ଲାଗିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଯେଉଁ ବ୍ୟକ୍ତିଙ୍କ ପାଖରେ ପାନ୍ କାର୍ଡ ରହିଛି, ତାଙ୍କୁ ଡିସେମ୍ବର 31 ସୁଦ୍ଧା ନିଜ ପାନ୍ କାର୍ଡ ସହ ଆଧାର ଲିଙ୍କ କରାଇବାକୁ ହେବ। ଏପରି ନ କଲେ 2026 ଜାନୁଆରୀ 1ରୁ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। 10 ଅଙ୍କ ବିଶିଷ୍ଟ ଏହି ପାନ୍ ନମ୍ବର ଆୟକର ବିଭାଗ ପକ୍ଷରୁ ଜାରି କରାଯାଇଥାଏ। ଆୟକର ରିଟର୍ଣ୍ଣ ଦାଖଲ, ବ୍ୟାଙ୍କ ଖାତା ଖୋଲିବା ଏବଂ ସେୟାର ବଜାରରେ ନିବେଶ ଆଦି କାର୍ଯ୍ୟ ପାଇଁ ପାନ୍ ଜରୁରୀ ହୋଇଥାଏ। ପରବର୍ତ୍ତୀ ଖବର, 27 ଜୁଲାଇରେ ଗଡ଼ିବ ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ୍। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଆସନ୍ତା ଜୁଲାଇ 27ରେ ଗଡ଼ିବ ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ୍। 12 ଦିନରେ ଦକ୍ଷିଣ ଭାରତର ପ୍ରମୁଖ ତୀର୍ଥସ୍ଥଳୀ ଯାତ୍ରା କରିବ। ଟ୍ରେନ୍ 11 ରାତି ଓ 12 ଦିନରେ ଦକ୍ଷିଣ ଭାରତର ପ୍ରମୁଖ ତୀର୍ଥସ୍ଥଳୀ ତିରୁପତି, ରାମେଶ୍ୱରମ, ମଦୁରାଇ, କନ୍ୟାକୁମାରୀ ଓ ମଲ୍ଲିକାର୍ଜୁନ ଭ୍ରମଣ କରିବ। ଟ୍ରେନ୍ 27 ଜୁଲାଇରେ ଭାଗଲପୁର ଷ୍ଟେସନ ଛାଡ଼ିବ। ଅଗଷ୍ଟ 7ରେ ପୁଣି ଭାଗଲପୁର ଷ୍ଟେସନରେ ପହଞ୍ଚିବ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରର ତୀର୍ଥଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ଏହିସବୁ ପ୍ରମୁଖ ତୀର୍ଥସ୍ଥଳୀ ବୁଲିବାର ସୁଯୋଗ ପାଇପାରିବେ ବୋଲି ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ଟିକସ ନ ହଟାଇବା ଯାଏଁ କାନାଡା ସହିତ କୌଣସି ଆଲୋଚନା ହେବ ନାହିଁ। ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫକ୍ସ ନ୍ୟୁଜକୁ ଏକ ସାକ୍ଷାତକାରରେ କହିଛନ୍ତି, ଯେ ପର୍ଯ୍ୟନ୍ତ କାନାଡା କିଛି ଟିକସ ହଟାଇ ନାହିଁ, ସେ ପର୍ଯ୍ୟନ୍ତ ଆମେରିକା ଓ କାନାଡା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନା ଆଗକୁ ବଢ଼ିବ ନାହିଁ। ସେ କାନାଡାକୁ ଏକ ଖରାପ ଆଚରଣ କରୁଥିବା ଦେଶ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ସେ କିଛି ଟିକସ ହଟାଇବା ପାଇଁ ଦାବି କରୁଛନ୍ତି, ବିଶେଷ କରି ଡିଜିଟାଲ ସେବା ଟିକସ ଡିଏସଟି, ଯାହା ସୋମବାର ଠାରୁ କାର୍ଯ୍ୟକାରୀ ହୋଇଛି। ଏହା ଆମାଜନ, ଗୁଗଲ ଓ ମେଟା ଭଳି ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଶିମିଳିପାଳ ବନ୍ଦ। ବର୍ଷା ଋତୁ ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ଜୁଲାଇ 1 ଅର୍ଥାତ୍ ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିବ। ଏନେଇ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ବିଜ୍ଞପ୍ତି ଯାଏଁ ଏହା ବଳବତ୍ତର ରହିବ। ତେବେ ପର୍ଯ୍ୟଟକମାନେ ଜାମୁଆଣି, ଗୁଡୁଗୁଡିଆ, କୁମାରୀ, ବରେହିପାଣି ଓ ରାମତୀର୍ଥ ଇକୋ ଟୁରିଜମ ପ୍ରକଳ୍ପ ବୁଲି ପାରିବେ। ପ୍ରତିବର୍ଷ ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳରେ ପ୍ରବେଶ ନିଷେଧ କରାଯାଇଥାଏ। କାରଣ ବର୍ଷାରେ ଅଭୟାରଣ୍ୟର କଚ୍ଚା ରାସ୍ତାଗୁଡ଼ିକ ଧୋଇଯାଇ ବିପଦ ସଂକୁଳ ହୋଇପଡେ। ବର୍ଷା ପରେ ଆବଶ୍ୟକ ଭିତ୍ତିଭୂମି ମରାମତି କରାଯିବା ସହିତ ଶିମିଳିପାଳ ପୁଣି ଥରେ ଖୋଲିଥାଏ। ପରବର୍ତ୍ତୀ ଖବର, ପୁରୀ ଦଳାଚକଟା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲେ ପ୍ରସନ୍ନ ଆଚାର୍ଯ୍ୟ। ରବିବାର ଶରଧାବାଲିରେ ଘଟିଥିବା ଅଘଟଣକୁ ନେଇ ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଅବଶ୍ୟ ସରକାର କର୍ତ୍ତବ୍ୟରେ ହେଳା ପାଇଁ ଦୁଇ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରିବା ସହ ଜିଲ୍ଲାପାଳ ଏବଂ ଏସପିଙ୍କୁ ବଦଳି କରିଛନ୍ତି। ହେଲେ ଏସବୁ ଭିତରେ ଘଟଣାକୁ ନେଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଏହାରି ମଧ୍ୟରେ ପୁଣି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏହି ଘଟଣାକୁ ବିଧାନସଭା ଓ ସଂସଦରେ ଉଠାଇବେ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 2ରୁ ପାଞ୍ଚଟି ଦେଶ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଘାନାରୁ ଆରମ୍ଭ ହେବ। ତେବେ ମୋଦି ଦୀର୍ଘ 30 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଘାନା ଗସ୍ତ କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଘାନାର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। ଘାନାର ସଂସଦକୁ ସମ୍ବୋଧିତ କରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଘାନାରେ ଭାରତୀୟ ସମ୍ପ୍ରଦାୟକୁ ମଧ୍ୟ ସମ୍ବୋଧିତ କରିବେ। ଘାନା ବ୍ୟତୀତ ପ୍ରଧାନମନ୍ତ୍ରୀ ତ୍ରିନିଦାଦ, ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ନାମିବିଆ ମଧ୍ୟ ଗସ୍ତ କରିବେ। ପରବର୍ତ୍ତୀ ଖବର, ବିଜେପିକୁ ବଡ଼ ଝଟକା। ତେଲେଙ୍ଗାନାରେ ବିଜେପିକୁ ବଡ଼ ଝଟକା ଲାଗିଛି। ଗୋସାମହଲର ବିଧାୟକ ଟି ରାଜା ସିଂ ବିଜେପିରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି ଯେ ଟି ରାଜା ସିଂ ତେଲେଙ୍ଗାନା ବିଜେପି ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ। ସେ ନିଜର ଇସ୍ତଫା ପତ୍ର ତେଲେଙ୍ଗାନା ବିଜେପି ଅଧ୍ୟକ୍ଷ ଜି କିଷାନ ରେଡ୍ଡୀଙ୍କୁ ପଠାଇଛନ୍ତି। ଟି ରାଜା ସିଂ ଚିନ୍ତା ଏବଂ ନିରାଶ ହେବାର କାରଣ ଦର୍ଶାଇ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ସେ ତେଲେଙ୍ଗାନା ବିଜେପି ଅଧ୍ୟକ୍ଷ ଜି କିଷାନ ରେଡ୍ଡୀଙ୍କୁ ଲେଖିଥିବା ନିଜର ଇସ୍ତଫାରେ କହିଛନ୍ତି, ମୁଁ ବହୁତ ନିରାଶର ସହିତ ଏହି ପତ୍ର ଲେଖିଛି। ଅନେକ ମିଡିଆ ରିପୋର୍ଟରୁ ଜଣାପଡ଼ିଛି ଯେ ରାମଚନ୍ଦ୍ର ରାଓଙ୍କୁ ତେଲେଙ୍ଗାନା ବିଜେପିର ନୂଆ ପ୍ରଦେଶ ଅଧ୍ୟକ୍ଷ ହୋଇପାରିଥାନ୍ତେ। ପରବର୍ତ୍ତୀ ଖବର, ଜୈବିକ ଚାଉଳରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଲା କୋଠ ଭୋଗ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଚତୁର୍ଥ ଦିବସରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର ଆଡ଼ପ ଦର୍ଶନ। ପ୍ରଥମ ଦିନ ହୋଇଥିବାରୁ ଭକ୍ତଙ୍କ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା। ଲମ୍ବା ବ୍ୟାରିକେଡରେ ଭକ୍ତ ଶ୍ରଦ୍ଧାଳୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଥିଲେ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଛନ୍ତି ଭକ୍ତ। ସେପଟେ ଜୈବିକ ଚାଉଳ ବା ଅମୃତ ଅନ୍ନରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଛି କୋଠ ଭୋଗ। କୋରାପୁଟର ପ୍ରଗତି ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଅମୃତ ଅନ୍ନରେ ମହାପ୍ରଭୁଙ୍କ ପାଇଁ କୋଠ ଭୋଗ ସହିତ ବିଭିନ୍ନ ପ୍ରକାର ପିଠା ମଧ୍ୟ ପ୍ରସ୍ତୁତ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ଆସୁଥିବା ଅଗଣିତ ଭକ୍ତମାନେ ଯେଭଳି ସୁରୁଖୁରୁରେ ଆଡ଼ପ ଅବଢ଼ା ପାଇପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରିଛି ନିଯୋଗ। ପରବର୍ତ୍ତୀ ଖବର, ବିଏମସି ଅତିରିକ୍ତ କମିଶନରକୁ ଆକ୍ରମଣ। ଭୁବନେଶ୍ୱର ମହାନଗର ନିଗମ ଅଫିସରେ ଗଣ୍ଡଗୋଳ। ଅଫିସ ଭିତରେ ପଶି କମିଶନରକୁ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଅଭିଯୋଗ ଶୁଣାଣି ଚାଲିଥିବା ବେଳେ କିଛି ଯୁବକ ଅଫିସ ଭିତରେ ପଶି ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କାମ ବନ୍ଦ କରି ଧାରଣାରେ ବସିଛନ୍ତି ବିଏମସି କର୍ମଚାରୀ। ପରବର୍ତ୍ତୀ ଖବର, କନ୍ଧମାଳ ପୋଲିସର ବଡ ଅପରେସନ। ସୁରକ୍ଷା କର୍ମୀଙ୍କ ଗୁଳିରେ 2 ଜଣ ମାଓବାଦୀ ନିହତ ହୋଇଛନ୍ତି। ଅପରେସନରେ ଡିଭିଏଫ ଓ ଏସଓଜି ଯବାନ ସାମିଲ ଅଛନ୍ତି। ଗୋଇନ୍ଦା ସୂଚନାକୁ ଆଧାର କରି ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଯବାନଙ୍କ ଗୁଳିରେ 2 ଜଣ ମାଓବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା କର୍ମୀମାନେ ସର୍ଚ୍ଚ ଅପରେସନ ଚଲାଇଛନ୍ତି। ବୁଡାଗୁଡା ସୁକାଲାଦା ନିକଟସ୍ଥ ଜଙ୍ଗଲରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଚାଲିଛି କମ୍ବିଂ ଅପରେସନ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାରେ ଆହୁରି ବର୍ଷିବ। ସକ୍ରିୟ ରହିଛି ରାଜ୍ୟରେ ଲଘୁଚାପ। ଏହାର ପ୍ରଭାବରେ ବାଦଲ ଫଟା ବର୍ଷା ପରି ମୟୂରଭଞ୍ଜରେ 300 ମିଲିମିଟରରୁ ଅଧିକ ଢାଳିଛି ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 2 ଜୁଲାଇ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 3 ଜୁଲାଇରେ ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି।